माँ ମୁଁ ତମକୁ ଅପେକ୍ଷା କରି ବସିଛି। कौन पे मते पे करछ ଦେବୀ ହସ୍ପିଟାଲରୁ ଆଜି ଡିସଚାର୍ଜ ହେବା କଥା ସେମାନେ ତାକୁ ଛାଡ଼ୁନାହାନ୍ତି କହୁଛନ୍ତି ଆଉ 2 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ ପେସେଣ୍ଟ ଯାଇପାରିବନି। प्राइवेट हॉस्पिटल रूल जा से माने सेई कथा कहउचंदी एथरे मु कोन करि परिबी ମୁଁ ଭାବୁଛି ତମେ ଟିକେ କହିଦେଲେ। दिनुको एमती 100 लोक फेस करछि केते जण पई कहबी ता छडा समस्त को रिलैक्स कर देले हम हॉस्पिटल तो बुडी जिवो जा जा 2 लाख टका जोगाड़ करबा जाओ। ଏତିକି ଟଙ୍କା କେମିତି ହେଲା ମୁଁ କିଛି ବୁଝି ବି ପାରୁନି। କିଡନୀ ତ କେହି ଜଣେ ଦାନ କରିଛି ମେଡିସିନ ଖର୍ଚ୍ଚ ଡକ୍ଟର ଫିସ୍ ଆଉ ମେଡିକାଲ ଚାର୍ଜ କ'ଣ ଏତିକି ଟଙ୍କା ହିଁ କଲା 6 ଲକ୍ଷ ଦେବା ପରେ ଆହୁରି 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ता माने तमे कोन कहउछ शीतल हॉस्पिटल तमठु लुटी नउची ନାଇଁ ବା ଭାଇ ମୁଁ ସେ କଥା କେତେବେଳେ କହିଲି ମୁଁ ଯାହା କଥାଟା ତୁମକୁ ଜଣାଉଥିଲି। मते जणे किछि फायदा नै टंका देले पेशेंट घर को जिवो ଏତେ ଟଙ୍କା ଯୋଗାଡ଼ କରିବା ତ ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ମା ତମ ହସ୍ପିଟାଲରେ ତ ଅନେକ କାମ ମୋତେ ଗୋଟେ କିଛି କାମରେ ଲଗେଇ ଦିଅ ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ଏଇଠି